ଯେତେବେଳେ କିଏ କହିବା ଗୋଟିଏ ବଡ଼ଚଣାର ମାଟି ପାଇଁ ଗର୍ବ ଗୌରବ ଓ ଯାଜପୁର ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲା ପାଇଁ ବି ଗୌରବ ଆଣିଦେଇଛନ୍ତି ନୀଳମଣି ସାମଲ, ବରିଷ୍ଠ ଗାନ୍ଧୀବାଦୀ ନେତା ଓ ସ୍ୱାଧୀନତା ସଂଗ୍ରାମୀ, ଯାହାକି ଆମ ବଡ଼ଚଣା ମାଟି ପାଇଁ ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ବି ସେ 97 ବର୍ଷ ବୟସରେ ଚଳଚଞ୍ଚଳ ଅଛନ୍ତି, ଯାହାକି ନୀଳମଣି ସାମଲଙ୍କୁ ବର୍ତ୍ତମାନ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘ ତରଫରୁ ତାଙ୍କୁ ସଭାପତି ମନୋନୀତ କରାଯାଇଛି। ଆଉ ଏହାକୁ ନେଇ ସେ କେତେ ଖୁସି ଅଛନ୍ତି ଓ କିଭଳି ଭାବେ ଆଗାମୀ ଦିନରେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବେ, ସେ ବିଷୟରେ ସିଧା ଆଲୋଚନା କରିବା ନୀଳମଣି ସାମଲଙ୍କ ସହିତ। ମୁଁ ସିଧା ପଚାରିବାକୁ ଚାହିଁବି ଆପଣଙ୍କୁ, ମୁଁ ଅର୍ଗସକୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ଆପଣ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ମନୋନୀତ ହୋଇଛନ୍ତି, ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆଉ କିଭଳି ଭାବେ ଆଗାମୀ ଦିନରେ କାମ କରିବେ ଓ ଆଗାମୀ ଦିନରେ କିଭଳି ଭାବେ ଲୋକମାନଙ୍କୁ ପ୍ରେରଣା ଦେବେ ଓ ଲୋକମାନଙ୍କ ସହିତ ରହିବେ, ଓ ଏହାକୁ ନେଇ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ? ମୋତେ ଆଉ ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ରୂପେ ମନୋନୀତ କରିବାରୁ ମୁଁ ଭାରି ଖୁସି ଅଛି, ଆଉ ସେ ପାଇଁ ମୋର ମନ ଦୁଃଖ ନାହିଁ। ଲୋକଙ୍କର କାମ କରିବି, ପ୍ରଥମ ମୋର କର୍ତ୍ତବ୍ୟ ମୋର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀର ସଙ୍ଗେ ଅଛନ୍ତି ସେମାନଙ୍କର ସମସ୍ୟା ଉପସ୍ଥାପନ କରିବି, ଆଉ ସେମାନଙ୍କ କଥା ବୁଝିବି, ଆଉ ଆମର ଆମର ସ୍ୱାଧୀନତା ସଂଗ୍ରାମ ସମୟରେ ଏବେ ମଧ୍ୟ ଯେଉଁମାନେ ଯୁବକମାନେ ଆଜି ହୀନସ୍ଥା ହୋଇକି ପଡ଼ିଛନ୍ତି, ଆଜି ଖାଇବାକୁ ପାଉନାହାନ୍ତି, ଚାକିରି ଖଣ୍ଡେ ପାଉନାହାନ୍ତି, ସେ କଥା ମୋ ପାଖକୁ ଆସିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ମୋର ବଦ୍ଧପରିକର ଦେଶ ପାଇଁ କାମ କରିବି, ଆଗେ ଯେପରି କରୁଥିଲି ବର୍ତ୍ତମାନ ମଧ୍ୟ ସେହିପରି ଲୋକଙ୍କର, ଗରିବ ଲୋକଙ୍କର ମୁଁ ନିଶ୍ଚିତ କାମ କରିବି। ଆଜ୍ଞା ଦେଖନ୍ତୁ, ଆମେ ଯଦି କହିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ଆପଣଙ୍କର ରହିଥିଲା ଯେତେବେଳେ ଆନ୍ଦୋଳନ ରହିଥିଲା, ଓ ମହାତ୍ମା ଗାନ୍ଧୀଙ୍କ ସହିତ ଆପଣଙ୍କର ରହିଥିଲା ସୁସମ୍ପର୍କ ରହିଥିଲା, ସାମିଲ ହୋଇଥିଲେ ଆପଣ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେତେବେଳେ କି ଆମେ କହିବା ଯେତେବେଳେ ସେ ଅନୁଭୂତି ଆପଣଙ୍କର କିଭଳି ଭାବେ ଥିଲା ଗାନ୍ଧୀଙ୍କ ସହିତ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ପ୍ରଭାତ ତାଙ୍କ ସହିତ କିଭଳି ଭାବେ ଆପଣଙ୍କର ସମ୍ପର୍କ ଥିଲା ଓ ତାଙ୍କ ସହିତ କିଭଳି ଭାବେ ଆପଣଙ୍କର ଆନ୍ଦୋଳନ ଥିଲା? ଗାନ୍ଧୀଜୀ ଯେଉଁ ଆନ୍ଦୋଳନରେ ଡାକରା ଦେଲେ ତାଙ୍କ ସହିତ ଆମର ଭଲ ସମ୍ପର୍କ ଥିଲା, ଗାନ୍ଧୀ ଯାହା କହୁଥିଲେ ଆମେ ସେ କଥା କାର୍ଯ୍ୟକାରୀ କରୁଥିଲୁ। ଗାନ୍ଧୀଜୀ କହିଥିଲେ ଦେଶବାସୀ ତୁମେ କର ବା ମର, ଶେଷ ବାର୍ତ୍ତା ଦେଲେ କର ବା ମର, ଦେଶକୁ ସ୍ୱାଧୀନ କର ନହେଲେ ମରିଯା। ଆମେ ତାଙ୍କରି କଥାରେ ଦେଶରେ ଆନ୍ଦୋଳନ କଲୁ, ଡେଇଁ ପଡ଼ିଲୁ, ଯାହାକି ସାରା ଭାରତ କମ୍ପିଲା, ଇଂରେଜ ସରକାର ଆଉ ବାଟ ପାଇଲା ନାହିଁ କ'ଣ କରିପାରିବ, ସେସବୁକୁ ବାଧ୍ୟ ହୋଇ କରି କହିଲେ ତୁମ ଦେଶକୁ ତୁମେ ନିଅ, ଆମେ ଆମ ଦେଶକୁ ପଳାଇ ଯାଉଛୁ। 1947 ଅଗଷ୍ଟ 15 ଦିନ ସେ ଆମକୁ ସ୍ୱାଧୀନ ଦେଇକି ତାଙ୍କ ଦେଶକୁ ଗଲେ, ତଥାପି ସେ ଟିକେ କେଁ ରଖିଥିଲେ, ତାପରେ ସେଇଟା ସଂଶୋଧନ ହେଲା, ସେ ପୁରା ପଳାଇ। ଦେଖ, ଆପଣଙ୍କୁ ଶେଷ ପ୍ରଶ୍ନ ମୁଁ ରଖିବି, ଯେତେବେଳେ କି କହିବି ଆପଣଙ୍କୁ 97 ବୟସ ଛୁଇଁଲାଣି ଓ ଆପଣ ଏବେ ପର୍ଯ୍ୟନ୍ତ ବି ଚଳଚଞ୍ଚଳ ଅଛନ୍ତି, ଓ ଆପଣ ଏବେ ପର୍ଯ୍ୟନ୍ତ ବି ଗୋଟେ ପ୍ରକାର ଯାହା ବି ରହିବା ଆପଣଙ୍କର ଗୋଟେ କର୍ତ୍ତବ୍ୟ ରହିବା ଆବଶ୍ୟକତା ତାହା ବି ରହିଛି, ଏବେ ପର୍ଯ୍ୟନ୍ତ ଗୋଟେ ବଡ଼ ଗୁରୁ ଦାୟିତ୍ୱ ବି ଆପଣଙ୍କୁ ଦିଆଯାଇଛି, ନେଇକି ଆପଣଙ୍କ ବୟସକୁ ନେଇ ଆପଣ କ'ଣ କହିବେ? ମୁଁ ଯାହା କରିବାର କଥା କରିବି, ଆଉ ମୁଁ ଅତି ଯେଉଁ ବୟସ ତୁଳନାରେ ଯେତେ ଦବି ଯାଇଥିଲି ବର୍ତ୍ତମାନ ମୁଁ ବହୁତ ଉଚ୍ଚରେ ଅଛି। ଭଲ ଅଛି, ଭଲ ଅଛି। ମୋତେ ଯଦି ବର୍ତ୍ତମାନ ଆପଣ ଚଲେଇକି ନେବେ, ମୁଁ 2 ମାଇଲ ବାଟ ଆପଣଙ୍କ ସାଙ୍ଗରେ ଚାଲିକି ଯାଇପାରିବି, ଏଇଟା ସତ କଥା। ମୋର ଅଛି ଇଏ ଯେଉଁ ହେଲା ଦିନ ଠାରୁ ମୁଁ ଅଧିକା ମୋର ଏଇଟା ବଢ଼ିଯାଇଛି।
धन्यवाद देवी मुझे नीलमणि सामल सहित सीधा सड़क आलोचना करी आज सहित प्रतिक्रिया भी नौले आम साक्षात करें नीलमणि सामल को आम बड़चणार मटीर जाजपुर जिला पाई गोटे गर्व और गौरव आनी कि वरिष्ठ स्वाधीनता संग्रामी और गांधीवादी नेता नीलमणि सामल सीधा आलोचना करते जो राज्य महान स्वाधीनता संग्रामी भाव राज्य तरफ संघ तरफ सभापति मनोनीत कर खुशी व्यक्त कर तो जाजपुर जिलापाल मुख्यमंत्री को समस्त अनेक वरिष्ठ नेता संवर्धना भी जन स्वागत जन नहीं कार्य करने भी गोटे प्रकार से मनरे रखिंट कार्य कर स्वप्न भी देखी और कर्तव्य सठिक रूपे पालन करे भी से प्रतिक्रिया रखते आगामी दिन में से कि भाव कार्य करतव्य कि भाव लिभा देखा बाकी रहा जाजपुर बड़चणारू पवित्र सामल न्यूज अर्गस डॉट इन।